ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଆଜି ମିନି ବ୍ଲଗ୍କୁ। ଆଜି ପଣସ କଠା ବିରିୟାନୀ ବନେଇବାକୁ ଟ୍ରାଏ କରୁଛି। ଆଉ ଭଲ ଭାବରେ ପଣସକୁ କାଟିବେ ଏବଂ ବିରିୟାନୀ ବନେଇବା ପାଇଁ ମସଲାକୁ ଭଲ ଭାବରେ କଷିକି ରଖିବେ ଆଉ ଦହି ପକାଇବାକୁ ଭୁଲିବେ ନାହିଁ। ରାଇସ୍କୁ ଭଲ ଭାବରେ ହାଫ୍ ବଏଲ୍ କରି ରଖିଦେଇଛି। ପିଆଜକୁ ସାଲୋ ଫ୍ରାଏ କରି ରଖିଦେଇଛି। ଏପଟେ ଯେହେତୁ ମସରୁମ୍ ବନାଉଛି, ମଝିରେ ମଝିରେ ଆପଣଙ୍କୁ ମସରୁମ୍ ବି ଦେଖାଉଛି। ପିଆଜ ଭଲ ଭାବରେ ରେଡ଼୍ ହେଲେ କାଢ଼ିଦେବେ। କାଢ଼ିଦେବେ, ତାକୁ ଭଲ ଭାବରେ ଫ୍ରାଏ କରିକି ରଖିବେ, ଗୋଟେ ପ୍ଲେଟ୍ରେ କାଢ଼ିକି ରଖିବେ ଏବଂ ରାଇସ୍କୁ ବି ରଖିଦେଇଥିବେ, ପିଆଜକୁ ବି ରଖିଦେଇଥିବେ। ଭଲ ଭାବରେ ଚେଷ୍ଟା କରିବେ ଯେ ପଣସ ଭଲ ଭାବରେ କୁକ୍ ହେଉଥିବା ଦରକାର। କାଢ଼ି ସାରିଲା ପରେ ଆପଣ ରାଇସ୍ରେ ଗୋଟେ ଲେୟାର୍ ବନେଇବେ। ଭଲ ଭାବରେ ତଳ ଲେୟାର୍ଟା ଟିକେ ମୋଟା ରାଇସ୍ ଦେବେ ଆଉ ଭଲ ଭାବରେ ଲେୟାର୍ କରିବେ। ଗୋଟେ ରାଇସ୍ ଗୋଟେ ଲେୟାର୍ ଦେବେ, ତାପରେ ପଣସ ଗୋଟେ ଲେୟାର୍ ଦେବେ। ଯେଉଁ ପଣସ ମସଲା କଷିଥିବେ, ତାକୁ ଗୋଟେ ଲେୟାର୍ ଦେବେ। ତା ସହିତ ମୁଁ ମସରୁମ୍ ଭିଡ଼ିଓ ବି ଦେଖାଇ ଦେଉଛି ଏବଂ ଭାଜି ରଖିଥିବା ପିଆଜ ବି ଗୋଟେ ଲେୟାର୍ ଦେବେ। ଏହିପରି ଭାବରେ ଲେୟାର୍କୁ ରେଡ଼ି କରିଦେବେ ଏବଂ ଗୋଟେ ଛୋଟ ଚାମଚ ଧରି ମଝିରେ ପୁରା ତଳ ଯାକେ ହୋଲ୍ କରିବେ। ତଳ ଯାକେ ହୋଲ୍ କରିବେ। ଆପଣଙ୍କ ଘରେ ଯଦି ଲୁହାର ତାୱା କିମ୍ବା ଲୁହାର କଡ଼େଇ ବି ଥିବେ, ତାକୁ ଆଗେ ହିଟ୍ କରିକି ତା ଉପରେ ଆପଣ କ'ଣ କରିବେ ନା କଡ଼େଇ ହେଉ କିମ୍ବା ହାଣ୍ଡି। ମୁଁ ଯେହେତୁ ବିରିୟାନୀଟି ନନଷ୍ଟିକ୍ କଡ଼େଇରେ କରିଛି, ମୁଁ ସେଥିପାଇଁ ଆପଣଙ୍କୁ ଦେଖାଉଛି। ଲୁହା ତାୱା ଉପରେ ଦମ୍ ଦେବା ପାଇଁ ପାତ୍ରଟିକୁ ରଖିବେ ଆଉ ଯେଉଁ ଚାମଚଟା ଆପଣ ହୋଲ୍ କରିଥିବେ, ସେଇ ଚାମଚରେ ଦେଶୀ ଗାଈ ଘିଅ ସେ ହୋଲ୍ ଗୁଡ଼ିକରେ ଆପଣ ଦେବେ। କାହିଁକି ନା ଯେତେବେଳେ ଦମ୍ ହେଲେ ଘିଅ ମେଲ୍ଟ ହେଇକି ତଳକୁ ଯିବ। ଯଦି ରାଇସ୍ ମୋଟା ଥିବ, ତାହେଲେ ରାଇସ୍ କୁକ୍ ହେବା ପାଇଁ କି ଜଳିବାର ଚାନ୍ସ ନଥାଏ ଆଉ ଭଲ କୁକ୍ ହୁଏ। ଆଉ ରାଇସ୍କୁ ଦେଲାବେଳେ କେଉଡ଼ା ୱାଟର୍, ଗୋଲାପ ଜଳ ଦେବେ। ମୁଁ କୌଣସି କେମିକାଲ୍ ୟୁଜ୍ କରେନି। 15 ମିନିଟ୍ ଦମ୍ ଦେବା ପାଇଁ ଛାଡ଼ିଦେବେ। ସେପଟେ ଆମେ ମସରୁମ୍ ମସଲା କରୁଛେ। ମୁଁ ମସରୁମ୍ର ରେସିପି ଦେଇନି, ସରି, ଯେହେତୁ ମୋ ଟାଇମ୍ ନଥିଲା, ସରି। ବ୍ୟାକଗ୍ରାଉଣ୍ଡରେ ମୋ ହଜବେଣ୍ଡ ଅଫିସ୍ କାମ କରୁଛନ୍ତି, ତାଙ୍କ ଭଏସ୍ ଆଉ ମୋ କୁନି ଝିଅର ପାଟି ଭଏସ୍ ଶୁଣାଯାଉଛି, ସେଥିପାଇଁ ଆମେ ସୋ ସରି। ତାପରେ ଆପଣଙ୍କୁ ମସରୁମ୍କୁ ଭଲ ଭାବରେ କଷିବେ। କଷି ସାରିଲା ପରେ ତା ଦେହରେ ପାଣି ଦେବେ। ମୋ ମସରୁମ୍ ହେବା ସମୟ କରୁଥିବା ସମୟରେ ମୋ ରାଇସ୍ କୁକ୍ ହେଇଗଲାଣି। 15 ମିନିଟ୍ ତାକୁ ପୁରା ପରଫେକ୍ଟ ଥିଲା। ସେ ରାଇସ୍ ଗୁଡ଼ିକ ପୁରା ଯେମିତି ଝଣଝଣ ହୁଏ, ସେଇ ଟାଇପ୍ର ଝୁରା ଝୁରା ଟାଇପ୍ର ହେଇଯାଇଛି ଆଉ ଦେଖିବା ପାଇଁ ବି ଭଲ। ତାପରେ ମୁଁ ପ୍ଲେଟ୍ ଲଗାଉଥିଲି। ମୁଁ ପ୍ଲେଟ୍ ଲଗେଇବା ସମୟରେ ମୁଁ ଦେଖୁଥିଲି ଯେ ଆଳୁ ଆଉ ପଣସ ଭଲ ଭାବରେ କୁକ୍ ହେଇଛି ନା ନାହିଁ। କାହିଁକି ନା ମୁଁ ଭେଜିଟେରିଆନ୍, ମୁଁ ସେଥିପାଇଁ ପଣସରେ ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିଥିଲି। ଆପଣ ଦେଖନ୍ତୁ ବିରିୟାନୀ ଆପଣଙ୍କୁ କେମିତି ଲାଗୁଛି। ମୁଁ କୌଣସି ପ୍ରକାର କେମିକାଲ୍ ୟୁଜ୍ କରେନି, ହୋମମେଡ଼୍ ହିଁ କରେ। ଆଉ ଦେଖନ୍ତୁ, ପଣସ ବହୁତ ଭଲ ଭାବରେ ସିଝି ଯାଇଛି। ଏଇଟା ହେଉଛି ମୋ କୁନି ଝିଅ ଥାଳି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, thank you.